ଦେହରେ ନିଆଁ ଲଗାଇ ନାବାଳକଙ୍କ ଆତ୍ମହତ୍ୟା ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇର ଥାନା ଅଧୀନସ୍ଥ କୁରୁଣ୍ଟା ଗାଁରେ ଗାଁର ନବକିଶୋର ସେଠୀଙ୍କ ଷୋହଳ ବର୍ଷୀୟ ପୁଅ ମାନସ ସେଠୀ ନିଜର ମୋବାଇଲ ଫୋନ୍ ସଜାଡ଼ିବା ପାଇଁ ମାଆଙ୍କୁ ଟଙ୍କା ମାଗିଥିଲା ତେବେ ଟଙ୍କା ଦେବାକୁ ମାଆ ଅସମର୍ଥ ହେବାରୁ ଉକ୍ତ ମୋବାଇଲକୁ ମାନସ ନିଆଁରେ ଫିଙ୍ଗି ଦେଇଥିଲା ପରେ ନିଜ ଦେହରେ କିରୋସିନ୍ ଢାଳି ହୋଇ ନିଆଁ ଲଗାଇ ଦେଇଥିଲା ଗୁରୁତର ଅବସ୍ଥାରେ ମାନସକୁ ମାର୍କୋଣା ମେଡ଼ିକାଲ ନିଆଯାଇଥିଲା ଓ ସେଠାରୁ ଭଦ୍ରକ ଓ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା ସେଠାରେ ମାନସର ମୃତ୍ୟୁ ହୋଇଛି ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ ଲାଇଭ୍ ଓଡ଼ିଶା ନ୍ୟୁଜ୍